ଟାଇମ୍ରୁ ଅପେକ୍ଷା କରିଛନ୍ତି, ଆମ ଦର୍ଶକମାନଙ୍କୁ କ'ଣ କହିବେ? ନିଶ୍ଚିତ ଭାବରେ କହିବି ଯେ ଐତିହାସିକ ବାଲିଯାତ୍ରା ଦୁଇ ବର୍ଷ ପରେ ଆମେମାନେ ସମସ୍ତେ ଏକାଠି ହେଉଛୁ, ସେଇଥିପାଇଁ ଭାରି ଖୁସି ଲାଗୁଛି। କାରଣ ବାଲିଯାତ୍ରା ବେଳେ ଯେତେବେଳେ ଆସେ ସେତେବେଳେ ଆମମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୁଏ, ଏବଂ ଯେହେତୁ ଭାଇଚାରାର ସହର କଟକ, ଏଠି ସମସ୍ତେ ଆସନ୍ତି, ସମସ୍ତେ ଏନ୍ଜୟ କରନ୍ତି, ଦେହ ଦେହ ଲାଗିଲେ ବି ଖୁସି ଥାଏ, ଭିଡ଼ ଭିତରେ ଟାଣି ଓଟାଣି ପଶିଲେ ବି ଖୁସି ଲାଗେ। ତେଣୁ ଆଜି ଅଗଷ୍ଟ ଯେମିତି ଗୋଟେ ନୂଆ ପ୍ରୟାସ କରିଛନ୍ତି, ବଢ଼ିଆ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଅଗଷ୍ଟ ଚ୍ୟାନେଲକୁ ଧନ୍ୟବାଦ ଦେବି। ପୁଲକ ଭାଇ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଆପଣମାନେ ଯେପରି ଭାବରେ ଆୟୋଜନ କରିଛନ୍ତି ତାକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ କ'ଣ କହିବେ? ବାଲିଯାତ୍ରା କଟକରେ ହେଉଛି, କିନ୍ତୁ ବାଲିଯାତ୍ରା ଖାଲି କଟକର ନୁହଁ, କଟକର ଭାବାବେଗ ସହିତ, କଟକର ମାଟି ସହିତ ବାଲିଯାତ୍ରାର ଐତିହ୍ୟ ପରମ୍ପରା ଆଉ ବାଲିଯାତ୍ରାର ଗୌରବ ସହିତ 4.5 କୋଟି ଓଡ଼ିଆଙ୍କ ଇମୋସନ୍ ଯୋଡ଼ି ହେଇକି ଅଛି। କଟକ କେବଳ ଏକ ସହର ନୁହଁ, କଟକ ବାଟ ଦେଇକି ବିଶ୍ୱକୁ ଗୋଟିଏ ଦିନ ଓଡ଼ିଆ ପୁଅ କେବେ ସାଧବ ପୁଅ ନାଁରେ ଏଣ୍ଟା ସମୁଦ୍ର ରାସ୍ତା ଦେଇକି ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କୁ ଯାଉଥିଲା। ଆଜି ଏଇ ବାଲିଯାତ୍ରା ଆଉ ବାଲିଯାତ୍ରା ସହିତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାର ପୁରପଲ୍ଲୀରେ ଲୋକମାନେ ଡଙ୍ଗା ଭସାଉଛନ୍ତି, ଓଡ଼ିଶାର ଐତିହ୍ୟକୁ ପରମ୍ପରାକୁ ମନେ ରଖିଛନ୍ତି, ସିମ୍ବଲିକାଲି ସାଧବ ପୁଅକୁ ମନେ ରଖିଛନ୍ତି। ଆଉ ଯେଉଁ ସାଧବ ପୁଅମାନେ ଓଡ଼ିଶାକୁ ଗୋଟିଏ ଦିନ ସମୟରେ ଧନଧାନ୍ୟରେ ପୂର୍ଣ୍ଣ କରିଥିଲେ, ସେଇ ଓଡ଼ିଆ ପୁଅମାନେ ଆଉ ଥରେ ଓଡ଼ିଶାକୁ ଧନଧାନ୍ୟରେ ପୂର୍ଣ୍ଣ କରିବେ। ଓଡ଼ିଶା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ସବୁଠୁ ଆଗୁଆ ଭୂଖଣ୍ଡ ହେବାର ସମ୍ଭାବନା ରଖୁଛି ଇଏ ବାଲିଯାତ୍ରା ଆଉ ଇଏ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସର ଏଇ ସନ୍ଦେଶ ଦେଉଛି। ଆମେ ଆଶା କରିବା ସେ ଲକ୍ଷ୍ୟ ପୂରଣ ହେବ, ଆଉ ଅଗଷ୍ଟ ଗୋଟିଏ ଗଣମାଧ୍ୟମ ଭାବରେ ଓଡ଼ିଶାର ପ୍ରଗତିକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ଲୋକଙ୍କ ସହିତ ଠିଆ ହେବ, ଏହି ଆଶା ଭରସା ଓ ସଂକଳ୍ପ ସହିତ ଅଗଷ୍ଟର ହିଁ ସୃଷ୍ଟି। ଶ୍ରୀତା ଭାଇ, ଆପଣ ବହୁତ ଭଲ ପାଆନ୍ତି ଅଗଷ୍ଟ ନ୍ୟୁଜ୍କୁ, କାହିଁକି? ସବୁଠୁ ବଡ଼ କଥା ହେଲା ଯେ ଅଗଷ୍ଟ ନ୍ୟୁଜ୍ ପୁରା ଗ୍ରାଉଣ୍ଡ ଲେବୁଲକୁ ଯାଆନ୍ତି ଏବଂ ପୁରା ନିଚ୍ଛକ ସତ କଥା, ଯେଉଁଟା ଗ୍ରାଉଣ୍ଡ ରିଆଲିଟି, ତାକୁ ଲୋକଙ୍କ ସାମ୍ନାରେ ପହଞ୍ଚେଇଥାନ୍ତି। ତେଣୁ ୟାର ଯେତେକ ସବୁ ନ୍ୟୁଜ୍ ରିପୋର୍ଟରମାନଙ୍କ ସହିତ ମୁଁ ତ ପୁରା ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମାନେ କୌଣସି ନ୍ୟୁଜ୍କୁ ବଡ଼ କରିବାକୁ ଦେଖିବାକୁ ଯାଇକି କିଛି ଛଦ୍ମ ରୂପୀ ଯେଉଁ ନ୍ୟୁଜ୍ ତିଆରି କରାଯାଏ ତାକୁ ସେମାନେ କେବେ ଚେଷ୍ଟା କରିନାହାନ୍ତି କରିବା ପାଇଁ। ସବୁବେଳେ ଗ୍ରାଉଣ୍ଡରେ ଯେଉଁ କଥା ଅଛି ତାକୁ ପରେ ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ସେଇଥିପାଇଁ ଯେତେବେଳେ ମୋର କିଛି ଯଦି ରିଏଲ୍ କଥା ଦେଖିବାର ଥାଏ, ଯଦି ରିଏଲ୍ ନ୍ୟୁଜ୍ ଓଡ଼ିଶାରେ କେଉଁଠି କ'ଣ ଚାଲିଥାଏ ତାକୁ ଯଦି ମୋର ଦେଖିବାର ଥାଏ, ମୁଁ ତାହେଲେ ଅଗଷ୍ଟ ଦେଖେ, ମୋତେ ଭଲ ଲାଗେ। ଏବଂ ଯେଉଁ କଥା ପ୍ରତ୍ୟେକ ଦିନ ଆମେ କିଛି କିଛି କଥା ଜାଣୁ, ଶିଖୁ, ଏବଂ ବହୁତ ଗୁଡ଼ିଏ କଥା ଆମକୁ ଆମେ ଶିଖିବା ପାଇଁ ପାଇଥାଉ ଅଗଷ୍ଟ ନ୍ୟୁଜ୍ରୁ। ତେଣୁ ଧନ୍ୟବାଦ ଦେବି ସବୁ ନ୍ୟୁଜ୍ ରିପୋର୍ଟରମାନଙ୍କୁ, ଏବଂ ସେମାନେ ଏତେ ବଢ଼ିଆ ଭାବରେ ସୁନ୍ଦର ଭାବରେ ନ୍ୟୁଜ୍ ସବୁ ସତ୍ୟ ନ୍ୟୁଜ୍ ସବୁ ପ୍ରକାଶ କରିଥାନ୍ତି, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ, କଟକିଆ ହିସାବରେ ତ ସବୁବେଳେ ଆମେ ଗର୍ବ ଅନୁଭବ କରିଥାଉ, ବାଲିଯାତ୍ରା ହେଉଛି ଆମର ପରମ୍ପରା, ତେଣୁ ବାଲିଯାତ୍ରା 2 ବର୍ଷ ଯେଉଁ ବନ୍ଦ ହୋଇଯାଇଥିଲା ସେଥିପାଇଁ ଆମ ମନ ବହୁତ କଷ୍ଟ ଥିଲା। ବାଲିଯାତ୍ରା ଇଏ ହେଉଛି କଟକିଆଙ୍କ ଭାବବେଗ ସହିତ ପୁରା ଯୋଡ଼ି ହୋଇକି ରହିଛି। ଏଠି
ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ବାଲିଯାତ୍ରାକୁ ଆସନ୍ତି, ଏନ୍ଜୟ କରନ୍ତି ଏବଂ ବାଲିଯାତ୍ରାରେ ସେମାନେ ଭରପୁର ଆନନ୍ଦ ନିଅନ୍ତି। ଏଇଟା ହେଉଛି ବଡ଼ କଥା। ତେଣୁ ଆମର ଓଡ଼ିଆମାନେ ବାହାରକୁ ଯାଇ ହେଉଛି ବାଲିଯାତ୍ରା ବାଲି ଯେଉଁ ସମୟରେ ସେ ସମୟରେ ଯାଇକି ବିଦେଶକୁ ଯାଇକି ଏଠୁ ବ୍ୟବସାୟ କରୁଥିଲେ, ସେ କଥାକୁ ମନେ ରଖିବା ପାଇଁ ଆମେମାନେ ବାଲିଯାତ୍ରା କରିଥାଉ। ଏଥର ବାଲିଯାତ୍ରା ଆହୁରି ଭବ୍ୟ ହେବା ପାଇଁ ଚେଷ୍ଟା ହୋଇଛି। ଦୁଇ ବର୍ଷ ପରେ ଯେହେତୁ ବାଲିଯାତ୍ରା ହେଉଛି, ସେଇଥିପାଇଁ ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକା ଅଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ସ୍ପୃହା ଅଛି ଯେ ବାଲିଯାତ୍ରାକୁ ଯିବା ଏବଂ ଦେଖିବା ଏବଂ ଏନ୍ଜୟ କରିବା। ଏଇଟା ହେଉଛି ସବୁବେଳେ ଥାଏ। ଛୋଟବେଳୁ ମୁଁ କେବେ ବାଲିଯାତ୍ରା ମିସ୍ କରେନି। ଏ ବର୍ଷ ବାଲିଯାତ୍ରା ମୁଁ 100% ହେଉଛି ସବୁଦିନ ଆସିବା ପାଇଁ ଚେଷ୍ଟା କରିବି। ଅର୍ଗସ୍ର ଷ୍ଟଲ୍ ଅର୍ଗସ୍ ହେଉଛି ସବୁବେଳେ କିଛି ନୂଆ କଥା କରିବା ପାଇଁ ଚେଷ୍ଟା କରିଥାଏ। ଗ୍ରାଉଣ୍ଡ ଯାହା ମୁଁ କହିଲି, ଗ୍ରାଉଣ୍ଡ ରିଆଲିଟି, ସେ କଥା ଲୋକମାନଙ୍କ ପାଖରେ, ଓଡ଼ିଆ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ଖାଲି ମୁଁ ଅର୍ଗସ୍କୁ ଫଲୋ କରୁଛି ଯେବେଠୁ ସେମାନେ ୱେବ୍ରେ ଥିଲେ, ଯେବେ ହେଉଛି ମାନେ ଆମେ ମୋବାଇଲ ମାଧ୍ୟମରେ ଦେଖିପାରୁଥିଲୁ, ସେବେଠାରୁ ମୁଁ ଅର୍ଗସ୍କୁ ଫଲୋ କରେ। ଚ୍ୟାନେଲ୍ ହେଲା ପରେ ଆହୁରି ଲୋକ ସଂଖ୍ୟା ବଢ଼ିଛି ଏବଂ ଏଇ ଯେଉଁ ଇଲେକ୍ସନ୍ ଯେତେବେଳେ ଆସେ ସେତେବେଳେ ମଧ୍ୟ ଅର୍ଗସ୍ ଟିଭି ପୁରା ଲୋକମାନଙ୍କ ପାଖରେ ପହଞ୍ଚିକି ପୁରା ପୁରା ଗ୍ରାଉଣ୍ଡର କଥା ସବୁବେଳେ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ସେଥିପାଇଁ ଆଜି ଅର୍ଗସ୍ର ଯେଉଁ ଷ୍ଟଲ୍ ବୁଲିକି ଭାରି ଖୁସି ଲାଗିଲା ଏବଂ ମୁଁ ବହୁତ ଖୁସି ହେଲି ଯେ ପୁରୁଣା ବ୍ୟକ୍ତିତ୍ୱମାନଙ୍କ ସହିତ ଦେଖା ହେଲା ଆଉ କିଛି ନୂଆ ମୁହଁ, କିଛି ପୁରୁଣା ମୁହଁକୁ ଦେଖି ଭାରି ଖୁସି ଲାଗିଲା।